ଆମର ଛୁଆ ମନକେ ତୁମେ ନେବ କାଁ ସରକାର? ଆମେ ଡୋନେଟ୍ କରବାରକେ ଚାହୁଁଛୁ, ଇନୁ ଯେତେ ଅଛୁ। ଆମର ଛୁଆ ମନକୁ ଶିକ୍ଷା ଦରକାର, ଆରୁ ଏନ୍ତା ହୁଟଲେ ନାସ୍ତା ବିକୁନ ଆରୁ କରୁ ବୋଲି ନାହିଁ। ଆଜି ଆମେ ପଢି ଲିଖି ନାହିଁ ବୋଲି ଆଜି ଆମେ ଏସବୁ କାମ କରୁଛୁ। ପହିଲେ ଶିକ୍ଷାକେ ଧ୍ୟାନ ଦିଅ। ଆଉ ତିନି କିନି ସୁନାର ଘର ବନେଇଥିଲେ ବି କିନି 70 ବରଷର ଲାସ୍ ଆଉ ଏକ୍ସପାରି ଡେଟ୍ ହଉଛେ ମନୁଷ୍ୟର 70 ବରଷ। ଆଉ ଯେତେ ଅଛ ସମ୍ବଲପୁରର ଧନୀ ମାନେ ସବୁ ଗରିବ ଛୁଆକେ ଧ୍ୟାନ ଦିଅ, ନା ସବୁ ଗରିବ ଛୁଆ ମାଓବାଦୀ ପାରବେ। ପବ୍ଲିକ ପବ୍ଲିକ ପଢା ପଢା ସବୁଆଡେ କିନି ନିଶା ପତ୍ର ଚାଲିଛେ ବୁଝିଲ କିନି। ଛୁଆ ଶିକ୍ଷା ନା ପାଇଲେ କିନି ବହୁତ ଖରାପ ହେବା। ଆଉ ତୁମେ ପବ୍ଲିକ ସରକାର କିଛି ନା ଜାଣି ପାରବାର, ତୁମେ କିଛି ସୁବିଧା ନା କରିପାରବାର। ମୁଇଁ କିଛି ଭୁଲ କହୁଛେ ବୋଲେ ମୋତେ ମାର ମାର।